ଦେଖନ୍ତୁ, ମୁଁ ସେଇ କଥା କହିଲି, ଗରିବ ଗୁରୁବାଙ୍କର 3, 3500, 7000 କ'ଣ ଆସିବାର ମାନେ ଇଏ ରହିଛି। ରେଜିଷ୍ଟ୍ରେସନ ବୋଧେ 3500 ପାଖାପାଖି ହେଇଛି, ମୁଁ ଯେତିକି ଅପଡେଟ୍ ରହିଛି। ତ ଦେଖନ୍ତୁ, ସେଇ ଇଏରେ ନାଇଁ, କାଲି ନ୍ୟୁଜ୍ ପେପରରେ 3500 ରେଜିଷ୍ଟ୍ରେସନ ହେଇଛି ବୋଲି କାଲି ନ୍ୟୁଜ୍ ପେପର ଅପଡେଟ୍ ମୁଁ ଏଇଟା କହୁଛି। ତ କିନ୍ତୁ 20,000ରୁ 15 ଦିନ ଆଗୁଆ, ଦିନେ ଦୁଇ ଦିନ ଆଗୁଆ ନୁହେଁ, ଡିସେମ୍ବର ଲାଷ୍ଟରୁ 20,000 ଉର୍ଦ୍ଧ୍ୱ ଉଠା ଦୋକାନୀକୁ ଉଠାଯାଇଛି। ଆପଣ ଦେଖନ୍ତୁ, 20,000 ଉର୍ଦ୍ଧ୍ୱ 15 ଦିନ ଆଗୁଆ ଉଠା ଦୋକାନୀକୁ ଉଠା ମାନେ ଉଠାଯାଇଛି। ତାପରେ ଘର ଦ୍ୱାର ଭାଙ୍ଗି ଦିଆଯାଇଛି, ଥଇଥାନ କରାଯାଇନି, କୌଣସି ବନ୍ଦୋବସ୍ତ ନାହିଁ। କୌଣସି ବନ୍ଦୋବସ୍ତ ଏପଟେ ଗରିବ ଗୁରୁବାଙ୍କୁ ନଥିଲା ବେଳେ ଏପଟେ ଏନ୍ଆର୍ଆଇ ପ୍ରବାସୀ ଭାରତୀୟଙ୍କ ମାନଙ୍କ ପାଇଁ ପାଦ ତଳେ ନ ଲାଗିଲା ପରି ଯୋଜନା ସବୁ ଆରେଞ୍ଜମେଣ୍ଟ ହେଇଛି। ଏହା ଆଜ୍ଞା ଗ୍ରହଣୀୟ? ଏଥିରୁ ଆପଣ ମତେ ଖାଲି ଗୋଟେ କଥା କୁହନ୍ତୁ, ଏହା ଲୋକଙ୍କ ସରକାର? ପ୍ରଥମେ ଥଇଥାନ, ତାପରେ ଉତ୍ଥାନ। ପ୍ରଥମେ ଥଇଥାନ ନ କରି, ପ୍ରଥମେ କିଛି ଭେଣ୍ଡିଂ ଜୋନ୍ ଏକା କିଛି ନ ଦେଇ ସେମାନଙ୍କୁ ଉଠେଇବାର ଉଦ୍ଦେଶ୍ୟ କ'ଣ ଆଜ୍ଞା? ଗୋଟେ ଗରିବ ସରକାର, ଗରିବ ସେମାନେ ହିଁ କହୁଛନ୍ତି ଆମେ ଲୋକଙ୍କ ସରକାର, ଆମେ ଗରିବଙ୍କ ସରକାର। ମୁଁ ବାର ବାର କହିବି, ଭୋଟ ଦେଇଛନ୍ତି ଏଇ ଗରିବ ଗୁରୁବା, ଭୋଟ ଦେଇନାହାନ୍ତି ଏନ୍ଆର୍ଆଇ ମାନେ କି ଭୋଟ ଦେଇନାହାନ୍ତି ପ୍ରବାସୀ ଭାରତୀୟ ମାନେ। କିନ୍ତୁ ବିଳାସପୂର୍ଣ୍ଣ ମାନେ କାଟିକି ଜୀବନ ଯିବେ 3 ଦିନ ଧରିକିରି ଏମାନେ। କିନ୍ତୁ ଭିଟାମାଟି ଲୋକ ଯିଏ ଭୋଟ ଦେଲା, ଯିଏ ବିଶ୍ୱାସ କଲା, ଯିଏ ଡବଲ ଫୁଲ, ଡବଲ ଫୁଲ, ଡବଲ ବିକାଶ ହବ, ଡବଲ ଇଞ୍ଜିନ, ଡବଲ ଧୋକା ପାଇଲେ, ଡବଲ ଫୁଲ ଡବଲ କଲବଲ ହଉଛନ୍ତି। ଇଏ ହଉଛି ଲୋକଙ୍କ ସରକାର। ଆହୁରି କହିବା ପାଇଁ କେମିତି ଖରାପ ଲାଗୁନି ନିଜକୁ? ନିଜର ଆତ୍ମସମୀକ୍ଷାର ଆବଶ୍ୟକତା ରହିଛି। ଏଇଟା କେବେର କଥା ଆପଣ କହୁଛନ୍ତି? ହଁ, ବାସ୍ କ'ଣ ଭାଙ୍ଗି ସାରିଲା ପରର କଥା। ଏଇଟା ଭାଙ୍ଗି ସାରିଲା ପରେ କହିଛନ୍ତି କଥାଟି। ସିଏ ଯେତେବେଳେ ଉଠା ଦୋକାନକୁ ମାନେ ଉଠେଇ ଦିଆଯାଇଛି, ଯେତେବେଳେ ଉତ୍ତେଜନା ବଢିଛି, ସେତେବେଳେ ସେ ମନ୍ତବ୍ୟଟି ଦେଇଛନ୍ତି। ସିମ୍ପଲ କଥା, ଜଣଙ୍କ ଘର ମୁଁ ଗୋଟେ ଲୋକଙ୍କ ପାଇଁ ଏ ସରକାର, ଜଣକୁ ଥଇଥାନ ନ କରି ଜଣକୁ ଉତ୍ଥାନ କେମିତି କରିବ? ଲୋକ ଯୋଉ ଭଳି ଭାବରେ ଯୋଉ ଉତ୍ତେଜନା ଉଠିଲା, ଯୋଉ ଭଳି ଭାବରେ ଉତ୍ତେଜନା ଲାଗି ରହିଲା, ସେ ପରେ ହଉଛି ମେୟର ମ୍ୟାଡାମଙ୍କର ମନ୍ତବ୍ୟ ଆପଣ ଦେଖିଥିବେ। ତେଣୁ ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି, ଯୋଉ ଗରିବ ଗୁରୁବାଙ୍କର ଆଗ ଉଠା ଦୋକାନ କଥା କୁହନ୍ତୁ କି ଘର କଥା କୁହନ୍ତୁ, ଯାହା ବି ହଉ ତାର ଥଇଥାନ କରିବାର ଥିଲା, ତାପରେ ଭାଙ୍ଗିବାର ଥିଲା। ଆଉ ଇଏ 3 ଦିନିଆ ଯାତ୍ରା ପାଇଁ 20 ଦିନ ଆଜ୍ଞା, 15 ଦିନ 20 ଦିନ ଆଗୁଆ ଭାଙ୍ଗିବାର କିଛି ଆବଶ୍ୟକତା ନଥିଲା। ଏବେ ସେମାନଙ୍କର ଯୋଉ କ୍ଷତିପୂରଣ ହେଇଛି, ସେମାନଙ୍କୁ କ୍ଷତିପୂରଣ କିଏ ଦବ? କଥା କୁହା ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟତା କିଛି ଆସିନି। ଆମର କ୍ଷତି ହେଇଛି, କ୍ଷତିପୂରଣ ଦିଆଯିବ, ଆପଣ ଜାଣିଲେଣି। କିନ୍ତୁ ପ୍ରବାସୀ ଭାରତୀୟ ଦିବସରେ କ'ଣ ହବ ଆରେଞ୍ଜମେଣ୍ଟ, ତାର ବହୁତ ଆଡଭର୍ଟାଇଜମେଣ୍ଟ ହଉଛି। ତେଣୁ ମୁଁ ବାର ବାର କହିବି, ଇଏ ହେଉଛି ଗରିବଙ୍କ ସରକାର ନୁହେଁ, ଇଏ ହେଉଛି ପୁଞ୍ଜିପତିଙ୍କ ସରକାର।